ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଭାପତି ଭାବେ କାର୍ଯ୍ୟରତ ଶମ୍ଭୁନାଥ ମହାନ୍ତ। ଆଜି ଆମେ ଆସିଥିଲୁ ଯାଜପୁର ଜିଲ୍ଲାରୁ ଆସି ନୟାଗଡ଼ ଜିଲ୍ଲାକୁ ଆସିଥିଲୁ। ଆଜି ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆଜି 11-12 ଦିନ ହେଇଯିବ, ଆଜି ଆମର ସାଙ୍ଗରେ ଥିଲେ ସାଗର ଭାଇ। ସାଗର ଭାଇଙ୍କର ଦେହାନ୍ତ ପରେ ଆମେ ସବୁ ମର୍ମାହତ, କାରଣ ଡ୍ରାଇଭର ସମାଜ ଆମେ ଏଠି କୌଣସି ଛୋଟ ବଡ଼ ଭାଇଚାରାକୁ ନେଇକିରି ଆଜି ଭାଇର ପରିଣତ ବା ଭାଇର ପରିଚୟ ଦେଇକି ଆମେ ଡ୍ରାଇଭର ମହାସଂଘ ଗଠିତ କରିଛୁ। ସେଥିମଧ୍ୟରୁ ଜଣେ ଭାଇ ମହାସଂଘ ସହିତ ଖାପ ଖୁଆଇକି ଆଗରୁ ଚାଲିଥିଲେ। ଆମେ ତ ଜଣା ନଥିଲା ଭାଇ କୌଣସି ସଂଘରେ ଅଛନ୍ତି ନାହାନ୍ତି ବୋଲି, ଆମର ସେମିତି କିଛି ପରିଚୟ ନଥିଲା। ଯେହେତୁ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ଯେତେ ପ୍ରବ ଆମେ ମାନେ ସଂଗଠିତ କରିଥିଲୁ, ସେଥିରୁ ଜଣାପଡ଼ିଥିଲେ ଯେ ଭାଇ ମଟର ଚାଳକ ସଂଘରେ ଅଛନ୍ତି ବୋଲି। ତ ଯାହା ବି ହଉ, ସେ ଜଣେ ଆମର ଡ୍ରାଇଭର ଭାବରେ ଗାଡ଼ି ଚଲାନ୍ତି ଦୀର୍ଘ 25-30 ବର୍ଷ ହେବ। ସେ ଜାଣିକି ଆମର ଗୁରୁ, ଆମ ବାପ ସମାନ। କିନ୍ତୁ ଯେହେତୁ ମହାସଂଘରେ ଆମର କାହାକୁ ବଡ଼ର ହେଲେ ମହାଗୁରୁର ମାନ୍ୟତା ଦିଆହେଉଛି, ଆଉ ଜଣେ ସାମଞ୍ଜସ୍ୟ ହେଲେ ଆମେ ଭାଇର ବୋଲିକି ପରିଚୟ ଦେଉଛୁ। ତେଣୁକି ସିଏ ଜଣେ ଆମର ମହାଗୁରୁରେ ଥିଲେ, ମହାଗୁରୁ ଭାବରେ ପରିଚାଳନା କରୁଥିଲେ, ଆଉ ସେଠି ଆମକୁ କିଛି ଶିକ୍ଷା ଦୀକ୍ଷା ବି ଦଉଥିଲେ। ତାଙ୍କ ସହିତ ଆମର ଭାଇ ବି ଅଛନ୍ତି, ଚଣ୍ଡିଖୋଲ ଶାଖାରୁ ବି ଭାଇ ଜଣେ ଆମର ଆସିଛନ୍ତି। ତେଣୁକରି ତାଙ୍କ ସହିତ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରୁ ଆମର ବ୍ଲକ ସହ ସମ୍ପାଦକ ଦୁର୍ଯ୍ୟୋଧନ ଭାଇ ବି ଆସିଛନ୍ତି, ପାଖରେ ଅଛନ୍ତି। ତତ୍ ସହିତ ଆମର ପଞ୍ଚାୟତରୁ 2 ଜଣ ଭାଇ ବି ଆସିଛନ୍ତି, ମାଇନ୍ସରେ ଲାଗିକି ଥିବା ଚିଙ୍ଗୁଡ଼ିପାଳ ପଞ୍ଚାୟତ ଆଉ କାଳିଆପାଣି ପଞ୍ଚାୟତ 2 ଜଣରୁ ଆଡ଼ମିନ୍ ଭାଇମାନେ ବି ଆସିଛନ୍ତି। ଆଉ ଆମେ ଆସିବାର କାରଣ ଆପଣମାନେ ଜାଣିଥିବେ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯେହେତୁ ଭାଇଙ୍କର ସେ କମ୍ପାନୀ ଏରିଆ ଭିତରେ ନୁହଁ ତ ଏରିଆ ସାଇଡ଼୍ରେ ତାଙ୍କର ଦେହାନ୍ତ ହେଲା। କୌଣସି ବି କାରଣ ଥାଇପାରେ ଦେହାନ୍ତର, ଆମେ ସେତେ ପର୍ଯ୍ୟନ୍ତ ଆମେ ଜାଣିନୁ, ସେଟା ପୋଷ୍ଟମର୍ଟମ ରିପୋର୍ଟ କହିବ। ତ ସେ ରିପୋର୍ଟ ଆସିବା ପୂର୍ବରୁ ଆମେ ଭାଇଙ୍କ ପାଇଁ କିଛି ଅର୍ଥ ରାଶି ସଂଗ୍ରହ କରିଥିଲୁ। ସେ ତ କୌଣସି କର୍ତ୍ତୃପକ୍ଷ, ମାଇନ୍ସ କର୍ତ୍ତୃପକ୍ଷ ଦେବା ପାଇଁ ରାଜି ନଥିଲେ, କାରଣ ତାଙ୍କ ଏରିଆ ଭିତରେ ନାହିଁ, ଆଉଟ୍ ଅଫ୍ ରେଞ୍ଜ, ଯେଉଁଟାକି ମାଇନିଂ ଭିତରେ ହେଇଥିଲେ ଆମର ଦାବି ଥିଲା, ଅଛି, ଆଗରୁ ବି ଆମେ ପାଇଛୁ। ଶବ ସଂସ୍କାର ପାଇଁ 50,000 ଦିଅନ୍ତି ଆଉ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଅନ୍ତି। ଆମର ମାଇନିଂ ଜୋନ୍ରେ ସେଇଟା କରାହେଇଛି। କିନ୍ତୁ ଯେହେତୁ ଭାଇ ଆମର ଆଉଟ୍ ଅଫ୍ ରେଞ୍ଜ, ଯେଉଁଟାକି ମାଇନ୍ସ ଭିତରେ ନାହିଁ, ମାଇନ୍ସ ବାହାରେ ଥିଲେ, କାରଣ ସେଥିପାଇଁ ସେ ମାଇନ୍ସରୁ କୌଣସି ଜିନିଷ ଆମେ ଆଦାୟ କରିପାରିଲୁ ନାହିଁ। ଆଉ ଯେଉଁତକ ଆମେ କଲେକ୍ସନ୍ କରିଛୁ, ଆମର ଡ୍ରାଇଭର ମହାସଂଘ, ଚାଳକ ଭାଇମାନଙ୍କ, କିଛି ମାଲିକ ସଂଘ ୱିଥ୍ ସେ ମାଇନ୍ସର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଆମେ ଆଲୋଚନା କରି କିଛି ଅର୍ଥ ସଂଗ୍ରହ କରିଛୁ। ତ ସେଇତକ ଆମେ ଆଜି ତାଙ୍କ ପରିବାରକୁ ଦେବା ପାଇଁ ଚାହୁଁଛୁ। ତେଣୁକି ତାଙ୍କ ପରିବାରର ମୁଖ୍ୟ କହିଲେ ବର୍ତ୍ତମାନ ହିସାବରେ ମା, ମାଉସୀ, ସିଏ ମା। ଯଦି ଆମେ ଡ୍ରାଇଭର ମହାସଂଘ ବା ଆମର ଡ୍ରାଇଭରର ରୂପ ଦେବା, ତାହେଲେ ସେ ଆମର ବଡ଼ ଭାଉଜ ହୁଅନ୍ତି ବା ମା ବି ହୁଅନ୍ତି। ତାଙ୍କୁ ଅନୁରୋଧ କରିବି ତାଙ୍କ ପୁଅଙ୍କ ସହିତ ଟିକେ ଆସିବ।